ତା ମା। Sir, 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 ନମସ୍କାର। ନମସ୍କାର, ନମସ୍କାର। ଜାଣିପାରୁନାହାନ୍ତି ବୋଧେ? ଜାଣିପାରିଲିନି। ଆପଣ ଜାଣିପାରୁନାହାନ୍ତି ସାର୍ ଆଉ? ନାଇଁ ବାବୁ, ଆରେ ମୋର ଦୁନିଆ ଯାକ ମୁଣ୍ଡରେ ଟେନସନ୍। ପରିଚୟ ଦେଲେ ମୁଁ ଜାଣିବି। ଆରେ ଟେନସନରେ ଅଛି ବାବୁ, ତମ ନାଁଟା କୁହ। ନା ନା, ନା କହିଲେ ଆପଣ ଜାଣିପାରିବେନି। ଆପଣ ମୋର ଯୋଉ ଉପକାର କରିଛନ୍ତି ଆଜ୍ଞା, ମୁଁ ଜୀବନରେ କେବେ ବି ସୁଝି ପାରିବିନି। ଆପଣ ବା ମୋ ଜୀବନ ବଦଳେଇ ଦେଇଛନ୍ତି। ଖାସ ଆପଣଙ୍କ ପାଇଁ ମୁଁ ଆଜି ଏଇଠି। ଆପଣ ମୋ ପାଇଁ ଭଗବାନ। ଆରେ ବାବୁ, ତମେ କିଏ? ମୁଁ ତମ ପାଇଁ କଣ କରିଛି? ତମେ ବୋଧେ ଆଉ କାହାକୁ ମତେ ଭାବି ଦେଇଛ। ନା ନା, ଜମା ନୁହେଁ ସାର୍। ଆପଣ ହରିପୁର ଗାଁର ଗୋବିନ୍ଦ ବାବୁ, ମୁଁ କଣ ଜାଣିନି? ଆରେ ବାବୁ, ମୋ ବିଷୟରେ ଏତେ କଥା ତମେ ଜାଣିଛ? ଆରେ ମୁଁ ଭୁଲିଆଟା ଭୁଲି ଯାଇଛି ଆଉ। ସାର୍, ଆମେ 2 ବର୍ଷ ତଳେ ଭେଟ ହେଇଥିଲେ ହରିପୁର ହାଟ ପାଖରେ। ହଁ ହଁ ହଁ, ମନେ ପଇଲା, ମନେ ପଇଲା। ଆରେ ତୁ, ହଉ ହଉ, ମନେ ପଇଲା। ମୁଁ ଭାରି ବ୍ୟସ୍ତ ଅଛି, ମୁଁ ଟିକେ ଯାଉଛି। ଘରେ ପନିପରିବା କିଣା ହବ, ଟିକେ ପୂଜା ଆଜି ଅଛି, ହେଲା। ଯାହା ହଉ ସାର୍, ଆପଣ ମତେ ଚିହ୍ନି ପାରିଲେ। ହଉ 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 ହଉ, ଠିକ ଅଛି, ପରେ ଦେଖା ହବା। ଆଜ୍ଞା। ହଉ, ସାର୍। ହଉ। ସାର୍, ରହୁଛି, ନମସ୍କାର। ହଁ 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 ହଁ। ଇଏ ସେ ପିଲାଟା, ମୋର ତ କାହିଁ ଜମା ମନେ ପଡୁନି। ତା ମନ ବୁଝିବାକୁ ସିନା ଉପର ଉପରୁ କହିଦେଲି, କିନ୍ତୁ କାହିଁ ଜମା ମନେ ପଡୁନି। ଆଜ୍ଞା, ଆଜ୍ଞା, ଗୋଟେ ଲୋକକୁ ଭେଟିଛନ୍ତି କି? କୋଉ ଲୋକ? ଆରେ କିଏ ସିଏ? ତା ନାଁ ଗାଁ ଜାଣିନି। ତାର ଗୋଟେ ଫଟୋ ପଠେଇଛନ୍ତି ଯେ ନେଟ୍ ସ୍ଲୋ, ଡାଉନଲୋଡ୍ ବି ହଉନି। ଦେଖିବି କେମିତି? ଏ ଆଚ୍ଛା, ଲୋକ ହାବୁଡ଼ରେ ଆଜି ପଇଲା। ଆରେ କେମିତି ଜାଣିଲେ ସିନା ସେ ଲୋକଟା କିଏ ଆମେ ଜାଣିବା, ତା ପରିଚୟ ପାଇବା। ଆଉ ତମେ କହୁଛ କାହାକୁ କୁହ, ଚିହ୍ନିବା କେମିତି? ଆଜ୍ଞା, ମୁଁ ହେଉଛି ପାଗଳଖାନାର କର୍ମଚାରୀ। ସକାଳୁ ସକାଳୁ ଆଜି ନୂଆ ଗୋଟେ ମାନସିକ ରୋଗୀ ଆମ ପାଗଳଖାନାରୁ ପଳେଇଛି। ତାକୁ ଖୋଜୁଛି ଯେ ସେ ଗୋଟେ ଫଟୋ ପଠେଇଛନ୍ତି, ସେଟା ବି ଦିଶୁନି। ମାନସିକ ରୋଗୀ? ଏ ବାବୁ, ଏଇ ଯୋଉ ଲୋକଟା ଠିଆ ହେଇଛି, ତାପରେ କାହିଁ ମୋର ସନ୍ଦେହ ହଉଛି। ସେ କେତେବେଳୁ ଖାଲି ମୋ ସାଙ୍ଗରେ ଇଆଡୁ ସିଆଡୁ ଗପୁଛି। ସେଇ ଲୋକଟାକୁ ଦେଖିଲ ଆଜ୍ଞା? ହଉ ହଉ, ହଁ ହଁ, ଯାଉଛି। ଇଏ ତାରା ଗୁରା ଜମା ଦେଖା ଦଉନା। ଆରେ, ଇଏ ହେଇଥିବ। ଫଟୋଟା ଦେଖେ, ଟିକେ କନଫର୍ମ ହେଇଯାଏ। ତା ମା ଭଉଣୀ, ଇଏ ପାଗଳ। ତା ସାଙ୍ଗରେ ମୁଁ ସେତିକି ବେଳୁ ଆସି ଗପୁଛି। କି ଚାକିରି କଲା ମଣିଷ! ପୁରା ପାଗଳ ଖୋଜି ଖୋଜି ଶଳା ମୁଁ ନିଜେ ପାଗଳ ହେଇଯିବି।